Hello friends, good morning, happy Holi. ଆଜି ଆମେ ଭଦ୍ରକ ଜିଲ୍ଲାର ଉପସ୍ଥିତ ବାସୁଦେବ ମନ୍ଦିର ବୁଲିଯିବା ସାଙ୍ଗମାନଙ୍କ ସହିତ। ସକାଳୁ ସକାଳୁ ଗାଧେଇ ବାହାରି ପଡ଼ିଲୁ ଆମେ ଠାକୁର ଦର୍ଶନ କରିବା ପାଇଁ। ଆମେ ଫାଇନାଲ୍ ଆସିକି ପହଞ୍ଚିଗଲୁ ବାସୁଦେବ ମନ୍ଦିର ପାଖରେ। ସବୁଠାରୁ ଇଣ୍ଟରେଷ୍ଟ କଥାଟା ହେଉଛି, ଏଟା ହେଉଛି ସେପଟେ ଭଦ୍ରକ ଡିଷ୍ଟ୍ରିକ୍ଟ ଆଉ ଏପଟେ ଯାଜପୁର ଡିଷ୍ଟ୍ରିକ୍ଟ। ତ ମୁଁ ଏପଟେ ଆସିଲି, ତ ଆସିଲା ପରେ ଏପଟେ ମଝିଟା ହେଉଛି ମାନେ ବର୍ଡ଼ର, ନଈଟା ହେଉଛି ବର୍ଡ଼ର। ତ ଏପଟେ ଯାଜପୁର ଆଉ ସେପଟଟା ହେଉଛି ଭଦ୍ରକ। ତ ଆମକୁ ଯିବାର ଥିଲା ସେପଟୁ ବୁଲିକି, ମାନେ ଏଇପଟୁ ବୁଲିକି ଯିବାର ଥିଲା। ତ ଏପଟେ ପାଣି କମ୍ ଥିବାରୁ ଆମେ ଏବାଟେ ପଳେଇ ଆସିଲୁ। ତ ଏବେ ଯାଇକି ଦର୍ଶନ କରିବା, ଚାଲନ୍ତୁ ଯିବା ବୁଲି। ଏବେ ଆମେ ନଈ ପାର ହେଇକି ଯିବୁ, ଦେଖାଯାଉ କେତେ ପାଣି ହେଉଛି। ଦେଖନ୍ତୁ, ଏଠି ପାଣି ତ ମାତ୍ର ଆଣ୍ଠୁଏ ପାଣି ଅଛି, କିନ୍ତୁ ଆମର ସୌମ୍ୟ ରଞ୍ଜନ ମଲ୍ଲିକ ଗୁଡୁଙ୍କୁ କାନ୍ଧେଇ କାନ୍ଧେଇ ନେଉଛନ୍ତି, ନଈ ପାର କରୁଛନ୍ତି। ସେପଟରେ ଆମର ବାସୁଦେବ ମନ୍ଦିର ଅଛି, ଦେଖିପାରୁଛନ୍ତି। ଆସିକି ଆମେ ପହଞ୍ଚିଗଲୁ ବାସୁଦେବ ପାଖରେ। ତ ଏଇ ପଡ଼ିଆଟା ଅଗ୍ନି ଉତ୍ସବରେ ବହୁତ ଜାମ୍ ରହେ। ତ ଏଇଠି ବହୁତ ଯଜ୍ଞ ବି ହୁଏ, ତ ବହୁତ ଲୋକ ହୁଅନ୍ତି। ତ ଏବେ ଏବେ ରିସେଣ୍ଟ ଯାଇଛି। ତ ଏବେ ଚାଲନ୍ତୁ ଯା ଠାକୁରଙ୍କୁ ଦର୍ଶନ କରିବା। ଏଠି ବାସୁଦେବ ମନ୍ଦିର ପାଖରେ ହନୁମାନ ମନ୍ଦିର ସହିତ ଗଣେଶ ମନ୍ଦିର, ଶିବ ମନ୍ଦିର ବି ଅଛି। ଚୋରି ହେଇଯାଇଛି ବୋଲି ଛୋଟ ଘଣ୍ଟି ନାଗିଛି, ଏଡେ ବଡ଼ ଘଣ୍ଟି ନାଗିଥିଲା। ବାସୁଦେବଙ୍କ ଭିଡ଼ିଓ କରିବି ବୋଲି ଭାବିଥିଲେ, କିନ୍ତୁ ନନା ମନା କଲେ, ମୋବାଇଲ ଆଲାଉ କଲେନି। ତ ଏଇଟା ହେଉଛି ନୀତି ହୁଏ ଠାକୁରଙ୍କର। ଏ ଜାଳ ବି ମଧ୍ୟ ଥୁଆ ହେଇଛି। ତା ହେଉଛି ବ୍ୟାକ୍ ସାଇଡ଼୍।